18 ଫେବୃଆରୀ ବୁଧବାର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା ଲାଗିଲା ଜିପିଏସ୍ ଓ କଡ଼ା ସୁରକ୍ଷା। ରାଜ୍ୟରେ 1366ଟି କେନ୍ଦ୍ରରେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କପି ରଖିବାକୁ ବୋର୍ଡ ଏଥର ହାଇଟେକ୍ ବ୍ୟବସ୍ଥା କରିଛି। ପ୍ରଥମ ଥର ପାଇଁ ପ୍ରଶ୍ନପତ୍ର ଓ ଉତ୍ତର ଖାତାରେ ଜିପିଏସ୍ ଟ୍ରାକିଂ ଲାଗିଛି। ସମସ୍ତ ପରୀକ୍ଷା ହବ୍ରେ ହେବ 24 ଘଣ୍ଟିଆ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ନଜର ରଖାଯାଇଛି। ସୁଭଦ୍ରା ଯୋଜନା କିସ୍ତି ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀ ଘୋଷଣା। ମହିଳାମାନଙ୍କ ପାଇଁ ଖୁସିର ଖବର, ଆସନ୍ତା ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ମୋଟ 5,000 କୋଟି ଟଙ୍କା ଯିବ। ବିଧାନସଭାରେ ବନ୍ଦେ ମାତରମ୍। ଓଡ଼ିଶା ବିଧାନସଭା ଇତିହାସରେ ନୂଆ ଅଧ୍ୟାୟ। ବଜେଟ୍ ଅଧିବେଶନ ଆରମ୍ଭର ପ୍ରଥମ ଥର ପାଇଁ ଗୃହରେ ବନ୍ଦେ ମାତରମ୍ ଗାନ କରାଯାଇଛି। ଏଥର ସମସ୍ତେ 6ଟି ଯାକ ପଦ ଗାନ କରାଯାଇଥିଲା ଏବଂ ସମସ୍ତ ସଦସ୍ୟ ଛିଡ଼ା ହୋଇ ସମ୍ମାନ ଜଣାଇଥିଲେ। ଗୁରୁବାରରୁ ମେଟ୍ରିକ୍ ପରୀକ୍ଷା 9ଟା 30 ପରେ ନୋ ଏଣ୍ଟ୍ରି। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଜରୁରୀ ସୂଚନା, ଆସନ୍ତାକାଲି ଗୁରୁବାର ଠାରୁ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ, କିନ୍ତୁ 9ଟା 30 ପରେ କେନ୍ଦ୍ରକୁ ପ୍ରବେଶ ମିଳିବ ନାହିଁ। ଏଥର 5,61,000 ପିଲା ପରୀକ୍ଷା ଦେବେ। କପି ରୋକିବା ପାଇଁ 37ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ବୁଲିବେ। 2047 ସୁଦ୍ଧା ଓଡ଼ିଶାବାସୀଙ୍କୁ ଆୟ ହେବ 32 ଲକ୍ଷ। ଓଡ଼ିଶା ବିକାଶ ପାଇଁ ବଡ଼ ଲକ୍ଷ୍ୟ। ରାଜ୍ୟପାଳ ହରିବାବୁ କମ୍ପାଟି କହିଛନ୍ତି ଯେ 2047 ସୁଦ୍ଧା ରାଜ୍ୟରେ ମୁଣ୍ଡପିଛା ଆୟ ବର୍ତ୍ତମାନ 1.8 ଲକ୍ଷ ବଢି 32 ଲକ୍ଷ ଟଙ୍କା ହେବ। ରାଜ୍ୟର ଅଭିବୃଦ୍ଧି ହାରକୁ 9.5% ବଢ଼ାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଗରିବ ହାରକୁ 5% ତଳକୁ ଖସାଇବା ପାଇଁ ଯୋଜନା ରହିଛି। ଆଦାନୀଙ୍କ ବଡ଼ ନିବେଶ। ଭାରତରେ $100 ବିଲିୟନ ନିବେଶ କରିବେ ଆଦାନୀ। ଟେକ୍ନୋଲୋଜି ଦୁନିଆରେ ଭାରତର ବଡ଼ ଲମ୍ଫ। ଆଦାନୀ ଗ୍ରୁପ ଘୋଷଣା କରିଛି ଯେ 2035 ସୁଦ୍ଧା ସେମାନେ ଭାରତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ପାଇଁ ଡାଟା ସେଣ୍ଟର ପାଇଁ $100 ବିଲିୟନ ନିବେଶ କରିବେ। ଏହା ଦେଶକୁ ବିଶ୍ୱସ୍ତରୀୟ ଏଆଇ ନେତା କରିବାରେ ସାହାଯ୍ୟ କରିବ। ଜାମ୍ମୁ ଓ କାଶ୍ମୀରରେ ହାଇ ଆଲର୍ଟ। ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟ। ସର୍ବବେଶରେ ବୁଲୁଛନ୍ତି ଆତଙ୍କବାଦୀ। ସାବଧାନ, ଜୈଶ-ଇ-ମହମ୍ମଦ ଆତଙ୍କବାଦୀମାନେ ଭାରତ ଭିତରକୁ ପଶି ଆସିଛନ୍ତି। କାଠୁଆ ଓ ସାମ୍ନା ଜିଲ୍ଲାରେ ହାଇ ଆଲର୍ଟ ଜାରି ରହିଛି। ଆତଙ୍କବାଦୀମାନେ ବେଶ ବଦଳାଇ ବୁଲୁଛନ୍ତି। ସେମାନେ ଫଟୋ ଲଗାଇ ଲୋକଙ୍କୁ ସତର୍କ କରାଯାଉଛି।